ଏହା ସତ ଯେତେବେଳେ ପର୍ବପର୍ବାଣି ପଡ଼େ ନିଶ୍ଚୟ ପିଠାପଣା ହୋଇଥାଏ, କିନ୍ତୁ କିନ୍ତୁ ଏଟେ ଟାଇମ୍ ବିଭିନ୍ନ ପ୍ରକାର ପିଠା, ପୁଣି ଅଲଗା ଅଲଗା ସ୍ୱାଦ କେବେ ବି ବନେଇ ନ। ପିଠା ସହିତ ପୁଣି ସମ୍ବର। ଚାଉଳ ବିରି ମେଥିକୁ ନେଇ ପିଠା ବନେଇବି। ପ୍ରଥମେ 1 କିଲୋ ଚାଉଳକୁ 2-3 ଘଣ୍ଟା ପାଣିରେ ବତୁରେଇ ତାପରେ ତାକୁ ପେଷ୍ଟ ବନେଇଛି। 1 ଗ୍ରାମ ବିରିକୁ ତାକୁ ଏବେ ଭାଙ୍ଗି ନେଇ ତାକୁ ପାଣିରେ ପୁଣି ବତୁରେଇବି। ଚାଉଳର ପେଷ୍ଟରେ 50 ଗ୍ରାମ ମେଥିର ପେଷ୍ଟକୁ ଦେଇ ଅଳ୍ପ ଟିକେ ଲୁଣ ଦେଇ ତାକୁ ଭଲସେ ଫେଣ୍ଟେଇବି। ଚାଉଳର ପେଷ୍ଟଟି ହାଲକା ପତଳା ବନେଇବି, କାରଣ ଏହା ମୁଁ ମେଥି ଚକୁଳି ବନେଇବା ପାଇଁ ଯିବି। ଏପଟେ ଆଉ ଗୋଟେ ପେଷ୍ଟ ଟିକେ ଟାଇଟ୍ ବନେଇବା ଦରକାର, ତ ସେଥିରେ ମୁଁ ବିରିକୁ ଦେବି। ଗୋଲ୍ଡ ଏଇଭଳି ମୁଁ ଚେକ୍ କରି ଦେଖାଉଛି। ଦେଖନ୍ତୁ ବେଟରଟି ତଳକୁ ଆଦୌ ଖସୁନାହିଁ, ଏଇଭଳି ରହିବା ଦରକାର। ବିରି ବତୁରିଲା ପରେ ତାର ଯେଉଁ ଚୋପାଟି ସେ ଇଜିଲି ବାହାରିଯିବ। ତାକୁ ହାତରେ ଏଇଭଳି ପ୍ରେସ୍ କରି ତାକୁ ସଫା କରିବା ପାଇଁ ପଡ଼ିବ। ଏବେ ମୁଁ ତାକୁ ମିକ୍ସଚରରେ ଗୋଟେ ପେଷ୍ଟ ବନେଇ ନେବି ଏବଂ ସେଇ ଟାଇଟ୍ ବେଟରରେ ତାକୁ ଦେଇ ସେଥିରେ ପୁଣି ଅଳ୍ପ ଟିକେ ଲୁଣ ଦେଇ ଭଲସେ ପୁଣି ଫେଣ୍ଟେଇବି। ପିଠାର ଗୋଟେ ଅଲଗା ଅଲଗା ଟ୍ରିକ୍ସ ଅଛି, ଆପଣ ତାକୁ ଫଲୋ କରି ଯାଆନ୍ତୁ। ଆପଣ ଏଇଭଳି ତାକୁ ଭଲସେ ତାକୁ ଫେଣ୍ଟେଇବେ ଏବଂ ବରକିବା ପର୍ଯ୍ୟନ୍ତ ତାକୁ କିଛି ସମୟ କଭର କରି ରଖିଦେବା। ତାହେଲେ ପିଠା ବନେଇବା ଷ୍ଟାର୍ଟ କରିବା। ପ୍ରତ୍ୟେକ ପର୍ବପର୍ବାଣୀରେ ପ୍ରତ୍ୟେକ ପିଠାର ମହତ୍ତ୍ୱ ଥାଏ। ଚିତା ଲାଗି ଅମାବାସ୍ୟାରେ ଏହି ଚିତଉ ପିଠା ହିଁ ମହାପ୍ରଭୁଙ୍କ ପାଖରେ ଲାଗିଥାଏ ଏବଂ ଘରେ ଘରେ ମଧ୍ୟ ଏହି ଚିତଉ ପିଠା ବନାଯାଇଥାଏ। ସର୍ବପ୍ରଥମେ ଆମେ ବେଟରରେ ଚିନି ନଡ଼ିଆ ଦେଲେ କଢ଼େଇକୁ ତ ଭଲସେ ଗରମ କରାହେଇଛି। ଏହା ଏକ ୟୁନିକ୍ ପିଠା। এই ପିଠାଟିର ଏକ ଖାସ୍ କଥା ହେଲା ନା ଏଥିରେ ଘିଅ ନା ଏଥିରେ ତେଲର ୟୁଜ୍ ହେବ, କେବଳ କଢ଼େଇରେ ଆକୁ ଏ ପେଷ୍ଟଟିକୁ ଦେଇଦେବା ପାଇଁ ଏଭଳି ପଡ଼ିବ ଏବଂ ତାକୁ କଭର କରି ତା ଉପରେ କେବଳ ପାଣି ଚାରିପଟେ ଦେଇଦେବା ପାଇଁ ପଡ଼ିବ। ଏଇଭଳି ମୁଁ ତାକୁ କଭର କରୁଛି। ତା ଉପରେ ମୁଁ ଏଇଭଳି ପାଣି ଦେଇ ଦେଉଛି। ଫ୍ଲେମ୍କୁ ଲୋ କରି 2 ମିନିଟ୍ ପରେ ଆମେ କଭରକୁ କାଢ଼ି ରଖିବା। ଆମର ଦେଖନ୍ତୁ ଖୁବ୍ କମ୍ ସମୟ ମଧ୍ୟରେ ଆମର ଚିତଉ ପିଠା ବନିଯାଇଛି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ରଖିବା। ଏଇଭଳି ଭାବରେ ମୁଁ ଢେର ସାରା ଚିତଉ ପିଠା ବନେଇ ନେଉଛି। এই ପିଠା ବହୁତ ସଫ୍ଟ ବନିଥାଏ ଏବଂ ଖାଇବା ପାଇଁ ବହୁତ ମଜା ଲାଗେ। ଆକୁ ଆପଣ କ୍ଷୀରରେ ବି ଖାଇପାରନ୍ତି, ଏମିତି ଆପଣ ଶୁଖିଲା ବି ଖାଇପାରନ୍ତି। ଏବେ ପେନ୍ରେ ମୁଁ ଅଳ୍ପ ଟିକେ ତେଲ ନେଲି, ତାକୁ ଚାରିଆଡ଼େ ଏଭଳି ସ୍ପ୍ରେଡ୍ କରିଦେଲି। ଏବେ ବନେଇବା ପାଇଁ ଯିବା ମେଥି ଚକୁଳି ପିଠା। ଭଲସେ ଆମର ପେନ୍ ତାତି ଯାଇଛି। ଏବେ ମୁଁ ସେଥିରେ ଆଗରୁ ଚାଉଳ ଓ ମେଥିକୁ ଯେଉଁ ପେଷ୍ଟ କରି ରଖିଥିଲି ଏବେ ସେଥିରେ ମୁଁ ଦେଇଦେବି। এই ପିଠାକୁ ଖାଇବା ପାଇଁ ବି ସମସ୍ତେ ପସନ୍ଦ କରିଥାନ୍ତି। ଆକୁ ଆପଣ ଘିଅ ଚିନି ବା କ୍ଷୀରରେ ବି ଖାଇପାରିବେ। ବହୁତ ଇଜି ପ୍ରୋସେସ୍। ଖୁବ୍ କମ୍ ସମୟ ମଧ୍ୟରେ ଆପଣ ବହୁତ ସାରା ପିଠା ବନେଇ ପାରିବେ। କେବଳ ଧୈର୍ଯ୍ୟ ରହିବା ଦରକାର। ଆପଣ ଧୈର୍ଯ୍ୟହରା ହେଉଛନ୍ତି, ଯାହାଫଳରେ ବାହାରୁ ପିଲାମାନଙ୍କ ପାଇଁ କେକ୍ ବର୍ଗର ଏଇସବୁ ଜିନିଷ କିଣିକି ଦେଉଛନ୍ତି, ଯାହାକି ଦେହ ପାଇଁ ଆଦୌ ଠିକ୍ ନୁହଁ। ନଥାଏ, ଧୈର୍ଯ୍ୟ ନଥାଏ, ସମୟ ନଥାଏ, ଯାହାଫଳରେ ଏଇସବୁ ପିଠାଗୁଡ଼ିକ ଆସ୍ତେ ଆସ୍ତେ ଲୋପ ପାଇଲା। ପିଠାକୁ ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ବିରି ଚାଉଳକୁ ମୁଁ ଯେଉଁ ବାଟିକି ରଖିଥିଲି କିଛି ସମୟ କଭର କରି, ସେଥିରେ ମୁଁ ନଡ଼ିଆ କୋରିକି ଦେଇଦେଲି, ସେଥିରେ ଚିନି ଦେଲି, ଭଲସେ ମୁଁ ପେଷ୍ଟକୁ ଗୋଳେଇବି। ଏବେ ସେଥିରେ ଆମେ ଇନୋକୁ ଦେଇଦେଲେ। ଇନୋ ଯଦି ନଥାଏ ଆପଣ ସୁଇଟ୍ ବେକିଂ ସୋଡ଼ା ବି ଦେଇପାରିବେ, କିନ୍ତୁ ମୁଁ ସବୁଠୁ ସଜେଷ୍ଟ କରିବି ଇନୋ ଦେବାଟା ସବୁଠୁ ବେଷ୍ଟ ହେବ। ପୋଡ଼ ପିଠାଟି ବେଶ ସ୍ପଞ୍ଜି ବନିବ। ଏବେ ତାକୁ ଭଲସେ ଏଭଳି ମିକ୍ସ କଲା ପରେ କଢ଼େଇରେ ଟିକେ ତେଲ ଅଧିକା ନେବେ ଏବଂ ଫ୍ଲେମ୍କୁ ହାଇ କରି ରଖିବେ। ଏବେ ସେଥିରେ ଏ ପେଷ୍ଟଟିକୁ ଦେବେ ଏବଂ କଭର କରିବେ।
सहित चटनी कि सांबार जदि न थाए ताले पिठा खाइबार गोटे मजा आदौ लगी न थाए। से मुझे ओउ नहीं ओउ को भली पतला पतला करी काटी नीची ओउ काटिबा भी ता सहित मु ढेर सारे परिबा नहीं कारण परिबार ही ए तरकारी बनी थाए। आपणकर बोईतालु पोई नाड़ी टमाटो भेंडी गाजर बाइगण सारू जहाँ जहाँ घरे परिबा थिबा आपन देबे। प्रथमे कढ़ई टी भलसे गरम करछि सेथिरे मु अधा कप मुग डाली को देई ताको प्रथमे भाजी नउछि। मुग डाली भाजला बेले जेते बेले टिके बास्ना आसीबो ताले ताहा परफेक्ट बनि थाए। मुग डाली को जदि कंचा आपन तरकारी दियंती ताले तरकारी आदौ स्वाद लागिबोनी। चेष्टा करिवे मुग डाली को भाजी के दबा पई। मुग डाली एबे हेई आसलानी ताकू भलसे धोई आमे प्रेसर रे दे दबा। दुईटी सिटी रे मुग डाली सिझी आसताए। दुईटी सिटी मारला पर्यंत आमे अपेक्षा करिबा। प्रथमे कढ़ई रे अल्प टिके तेल दे भेंडी को लूण और हलदी दे हल्का से फ्राई करनवा। ता सहित ओउ को दे दबा कारण ओउर लाल अंश थाए भेंडी रे मध्य दुईटी जाक को तार लाल अंश को कटिबा पई आमे प्रथमे ताको ए भली हलदी लूण दे फ्राई करनवा। भेंडी और भाजी आसलानी एबे कढ़ई रे पुणी अल्प टिके तेल नहीं एथिरे अन्य परिबा गुडी को दबा। एथिरे लूण हलदी दे परिबा गुडी को संतुले नबा। परिबा गुडी को एबे सिझी आसलानी सेतेरे पानी को दे दबा। परिबा और पानी भलसे फुटिबा दरकार। संबर पाई मसला बनेबा रसुण और अदा को मुई भली ताको भलसे छेची नउची। से आम टमाटो ओउ को दे दबा।
तेल को देदबा तेल भलसे गरम होला परे एथिरे 2 चामच चीनी दबा कलर होबा पई सेथिरे प्रथमे दबा पंचफुटण ता सहित 2टी शुखला लंका 2टी तेजपत्र ओ किछि भृसुंगा पत्र को देई एथिरे कटा प्याज सहित अदा रसुण छेचा को मध्य देदबा मुग डाली को प्रेसर काढ़ी ताको भलसे घांटी सेथिरे जीरा और सोरिष को देई परिबा गुडे को देदबा परिबा फुटी आसला परे सेथिरे आमे देदबा संबर मसला